କ୍ରିଷ୍ଣା, ଦାଦା ଶ୍ୱଶୁରଙ୍କୁ ଓଳିଖେଇଲୁ? ଆଉ ସେପଟେ ଖୁଡି ବଡାପାଙ୍କୁ ଆଉ ତୋ ସ୍ୱାମୀକୁ? ହଁ, ତାକୁ ଓଳି ଖାଇବାକୁ ତୁ କେମିତି ଭୁଲିବୁ? ତୁ ତ ଖଣ୍ଡେ ପାଇଛୁ। ଆଉ ମନ୍ଦିର ଯାଇକି ପଳେଇ ଆସିଲି। ତା ପାଦ ପାଣି ପିଇ ଦେଇକି ତାପରେ ତୁ ପଣା ବୋଉ, ତାଙ୍କ ବୁଢା ଆଙ୍ଗୁଠିରେ କଣ ଲେଖା ହେଇଛି, କେମିତି ପିଇବି ଯେ? ଭାଉଜ, ବୋଉ କହିଲେ ଏଇ ମୁଦିଟା ରଖି, ଆଉ ଏଇଟା ହଉଛି ଆମର ଖାନଦାନୀ ମୁଦି, କେବେ ବି ହଜେଇବନି। ଏ ମୁଦିଟା ବା କୁରକୁରିରୁ ବାହାରିଛି, ରିଙ୍ଗସ ରୁ। ବୋଉ, ଗୋଟେ କଥାଟେ କହିଥାନ୍ତି। କହୁନୁ। 4.5 ଘଣ୍ଟା ହେଲାଣି, ଜୋରେ ଝାଡା ମାଡୁଛି। କାଠେଇ ଯା କହିଲି, ଗହଣା ଶାଢୀ ଫାଢୀ ସବୁ ଛୁଆଁତା ହବ, ଆଜି ଦିନଟା କାଠେଇ ଯା। ଜମା ସେ କଥା ଉଠାନା, ଭୁଲି ଯା। ତୁ ମୋବାଇଲ ଦେଖିଲୁ, ଭୁଲି ଯା, ଭୁଲି ଯା, ଜମା ଲାଗିବନି। ତୁ ତ କିଛି ଖାଇନୁ, ପୁଣି ଏମିତିଆ ଗନ୍ଧ କାହିଁକି କରୁଛୁ? ମିକ୍ସଚର ଟିକେ ଖାଇଥିଲି ଖାଲି। ପୂଜା ଭୋଗ ନଉନ, ପୂଜା କରିକି ଆଣିଥିଲି। ନାଇଁ ଭାଉଜ, କଦଳୀ ଖାଅନି। ବୋଉ, ବୋଉ କହୁଥିଲି କଣ, ଗରମ ହଉଛି, ଏ ହାର ଗୁଡା ଖୋଲି ଦେଇଥାନ୍ତି। ନା ନା, ଜମା ନାହିଁ। ଝୁନା ଜଇଁ, ସୀତା, ରମି ଆଉ ସବୁ ଆସିବେ, ତୁ ତାଙ୍କୁ ସବୁ, ତାଙ୍କ ଶାଶୁ ଫାଶୁ ସବୁ ଆସିବେ, ତୁ ଖୋଲିବା କଥା ଜମା କହନା। ବୋଉ, ମୁଁ ନାଇଟ୍ ଉପରେ ହାର ସବୁ ପିନ୍ଧୁଛି। ଯା, ଘରକୁ ପଳା। ମୁଁ ହଷ୍ଟେଲରେ ଆଇଛି, ମତେ କହୁଛନ୍ତି ଘରକୁ ପଳା। ଖର୍ଚ୍ଚ କରିବ, ବୋଉଙ୍କୁ କହିବନି। ଆର ବର୍ଷା ବର୍ଷା କରିବେନି। ଏ ଘରେ ତମକୁ ଛାଡିଦେଲେ ଆଉ କେହି ଭଲ ନୁହଁ। ଆଜି ସକାଳୁ ମୁଁ ଏପର୍ଯ୍ୟନ୍ତ ଟିକେ ଶାନ୍ତିରେ ପାରିବି ନାହିଁ। ବୋଉ ମତେ ତୁଣ୍ଟା ଉପରେ ତୁଣ୍ଟା ଶୁଣଉଛନ୍ତି। ତୁମେ ହିଁ ଶଙ୍ଖା, ତୁମେ ହିଁ ସ୍ୱର୍ଗ, ଗନ୍ଧ ହଉଛି ପାଦ, ମୋଜା କାହିଁକି ସବୁବେଳେ ପିନ୍ଧୁଛ?